ଆମ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯାଇଥିଲେ, 3 ଦିନ ରହିଲେ। ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଯାଇଥିଲେ, ପରିଡ଼ା ଏବଂ ସିଂଦେଓ। ରାଷ୍ଟ୍ରପତି ଦେଖା କଲେ, ପ୍ରଧାନମନ୍ତ୍ରୀ ଦେଖା କଲେ ଏବଂ ଅନ୍ୟାନ୍ୟ ଶାହାଙ୍କୁ ଦେଖା କଲେ, ହୋମ୍ ମିନିଷ୍ଟରଙ୍କୁ, ଫାଇନାନ୍ସ ମିନିଷ୍ଟର ଦେଖା କଲେ। ଲାଷ୍ଟକୁ ସେ ଡିସିସନ୍ ନେଲେ, ତାଙ୍କ ଇସ୍ତାହାର ଦେଇଥିଲେ, ସୁଭଦ୍ରା ଯୋଜନାରେ ପ୍ରତ୍ୟେକ ମହିଳାଙ୍କୁ ଆର୍ଥିକ ସାହାଯ୍ୟ ଦିଆଯିବ, କାର୍ଡ଼ ଦିଆଯିବ। ଏବଂ କାଲି ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ ଦିନ କରିବା ପାଇଁ ଘୋଷଣା କଲେ ଦିଲ୍ଲୀରେ। କିଏ ଭୁବନେଶ୍ୱର ଆସି କଲନି? ସେଇଠି ମୋଦିକି ଦେଖା କଲ, ସେଇଠି ଘୋଷଣା କରୁଛ। ଗୋଟେ ଅଏଲିଂର ଗୋଟେ ସୀମା ଅଛି। ସେ ସୁଭଦ୍ରାଙ୍କ ଜନ୍ମଦିନରେ କଲନି, ଯାହାଙ୍କ ନାଁରେ କରିଛ। ଯଦି ମୋଦିଙ୍କ ନାଁରେ କଲ, କିଛି ଆପତ୍ତି ନାହିଁ। ମୋଦିଙ୍କ ଜନ୍ମଦିନରୁ କରିବ, କର। ତମେ ଇସ୍ତାହାର ଦେଇଥିଲ ପ୍ରତ୍ୟେକ ମହିଳାଙ୍କୁ ଦେବା ପାଇଁ। ଏଇନା କହିଲେଣି ଘର ପିଛା ଜଣେ ମହିଳାକୁ ଦେବୁ। କେତେ ପ୍ରକାର ରୂପ ହଉଛ ଭୋଟ ପାଇଗଲା ପରେ। ଏ ପ୍ରହସନ ଚଳିବନି। ମୁଖ୍ୟମନ୍ତ୍ରୀ ଜଣେ ଭଦ୍ରଲୋକ, ଆପଣ ଅନେଷ୍ଟ ଲୋକ, ଆଦିବାସୀ ପରିବାର ଜନ୍ମ। ଯେଉଁଟା ଇସ୍ତାହାର ଦେଇଛ, ଅକ୍ଷର ଅକ୍ଷର ପାଳନ କର। 100 ଦିନରେ କହିଥିଲ ଦେବା ପାଇଁ। ଯାହା ହଉ, ଦିଲ୍ଲୀରେ ଆଲୋଚନା କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରୁ ଦେବ ସୁଭଦ୍ରା ଯୋଜନା। କିନ୍ତୁ ପ୍ରତ୍ୟେକ ମହିଳାଙ୍କୁ ଦିଅ, ଯାହା ତମ ଇସ୍ତାହାରରେ ଅଛି। ଆଉ ଗୋଟେ ଘରୁ କ'ଣ ଦେବ? ଘରେ ପାଞ୍ଚ ଭାଇ, ପାଞ୍ଚ ବୋହୂ, ଆଉ ଗୋଟେ ପାଇବ? ଏ ପ୍ରହସନ ବନ୍ଦ କର, ତାହେଲେ ଭଲ ହବ। ଭାଇ, ଲକ୍ଷ୍ମୀ ବସ୍ ନା ଗାଡ଼ିରୁ ନାଁ ଲିଭା ହବ, ଲେଖା ହବ ମୁଖ୍ୟମନ୍ତ୍ରୀ ସେବା। ସେ ଯାହା କରନ୍ତୁ, ବସ୍ ନବୀନ ପଟ୍ଟନାୟକ ଚଲେଇଛି, ବସ୍ ଚାଲିବ। ସେ ମୁଖ୍ୟମନ୍ତ୍ରୀଙ୍କ ନାଁ ଲେଖ, ନହେଲେ ମୋଦିଙ୍କ ନାଁ ଲେଖ, ନହେଲେ ଆଉ କାହା ନାଁ ଲେଖୁଛ ଲେଖ, ନଡ଼ା ନାଁ ଲେଖ, ନହେଲେ ସା ନାଁ ଲେଖ, ବସ୍ ଚାଲୁ। ବସ୍ ଚାଲିଥିଲା, ଧନ୍ୟବାଦ ନବୀନ ପଟ୍ଟନାୟକ। ଲକ୍ଷ୍ମୀ ବସ୍ ଚଲେଇଥିଲ ସାରା ଓଡ଼ିଶା ଯାକ, ଷ୍ଟପେଜ ବି କରିଛ। ବସ୍ ବନ୍ଦ ହେଇ ଥୁଆ ହେଇଛି। ମୁଖ୍ୟମନ୍ତ୍ରୀ ନାଁ ଲେଖ କି ପ୍ରଧାନମନ୍ତ୍ରୀ ନାଁ ଲେଖ କି ଶାହ ନାଁ ଲେଖ କି ନଡ଼ା ନାଁ ଲେଖ, ବସ୍ ଚଲାଅ। ଲୋକମାନେ ଯିବା ଆସିବା ସୁଯୋଗ ପାଆନ୍ତୁ। ଗରିବ ଲୋକମାନେ ସୁଯୋଗ ପାଉଥିଲେ, 5 ଟଙ୍କାରେ ଯାଉଥିଲେ ଆଉଥିଲେ। ବନ୍ଦ କରନି। ସେଇ ଲକ୍ଷ୍ମୀ ନାଁ ଥିଲେ କଣ ହେଇନଥାନ୍ତା ଚେଞ୍ଜ କରିବାକୁ? ଛାଡ଼, ସେ ଯଦି ତାଙ୍କର ମିନନେସ୍ ବଢ଼ିଯାଇଛି, ଅହଙ୍କାର ବଢ଼ିଯାଇଛି, ହଉ ହଉ ହେଇଯାଇଛନ୍ତି। ଏଠି କ'ଣ ହବାର ଥିଲା? ଗୋଟେ ଚାରିଥର ପ୍ରାଇମ୍ ମିନିଷ୍ଟର ଆଇଲେ ଏଠି ମୋ ପୁଅକୁ ହରାଇବା ପାଇଁ। ଭୁବନେଶ୍ୱର ରୋଡ଼ ଶୋ କଲେ ନରେନ୍ଦ୍ର ମୋଦି। ଶାହ ଆଇଲେ, ସିଂ ଆଇଲେ, ହୋମ୍ ମିନିଷ୍ଟର, ଡିଫେନ୍ସ ମିନିଷ୍ଟର, ଆଉ ହେମା ମାଳିନୀ ଆଇଲେ। ତିନିଟା ମୁଖ୍ୟମନ୍ତ୍ରୀ ଅଧା ପଡ଼ିଲେ। ଗୋଟେ ହଉ ହେଇଯାଇଛନ୍ତି। ଜଲ୍ଦି ଜଲ୍ଦି ଦିଅନ୍ତୁ। ଯଦି ମାଛ ଫାଛ ଦିଅନ୍ତେ, ମାଛ ଫାଛ ଦିଅନ୍ତୁ, ଭାରି ଖୁସି ହୁଅନ୍ତି। ଗରିବ ଲୋକ ଖାଆନ୍ତେ 5 ଟଙ୍କାରେ। ଆଉ ଯଦି ମଟନ ହଉ, ନହେଲେ ଚିକେନ ହଉ, ନହେଲେ ଅଣ୍ଡା ହଉ, ଆଉ କ'ଣ ହଉ, ଯଦି ସୁଖାଦ୍ୟ ଟିକେ ଦିଅନ୍ତେ, ତାହେଲେ ମୁଁ ମୋହନ ମାଝୀଙ୍କ ଉପରେ ଖୁସି ହୁଅନ୍ତି। ଯାହା ହଉ, ଏ ଗୋଟେ କିଛି କଲେ। ମଝିରେ ଠିକ୍ କରିଥିଲେ, ବନ୍ଦ କରିଦେବେ। ଲୋକ କହିଲେ ସେକିବୁ। ଯଦି 5 ଟଙ୍କାରେ କୋଟି କୋଟି ଲୋକ ବଞ୍ଚିଛନ୍ତି, ଖାଇଯାଉ, ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ଗରିବ, କିରାନୀ, ପିଅନ ସମସ୍ତେ ଖାଇକି ବଞ୍ଚିଛନ୍ତି। ତାକୁ ଯଦି ବନ୍ଦ କରିଦେବ, ବାଟରେ ଛେଚିବୁ। ତାପରେ କହିଲେଣି ଆଉ ଗୋଟେ ଇନକ୍ଲୁଡ଼ କରି। ବଢ଼ିଆ ହୁଅନ୍ତା ଯଦି ମାଛ ଦିଅନ୍ତେ କି ମାଛ ଦିଅନ୍ତେ କି ଅଣ୍ଡା ଦିଅନ୍ତେ, ଲୋକ ଟିକେ ପୁଷ୍ଟିକର ଖାଦ୍ୟ ପାଆନ୍ତେ, ଭଲ ହୁଅନ୍ତା। ଅଭିନନ୍ଦନ। କିନ୍ତୁ ଆହାର ବନ୍ଦ କେବେ କରିବନି, ପାହାର ପକେଇବନି। ପାହାର ପକେଇଲେ ସେ ପାହାର ତମର ଏଠି ପାହାର ପଡ଼ିବ, ସେତେବେଳୁ ସମ୍ଭାଳି ପାରିବନି।